ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ନଡ଼ିଆ ଆଉ କ୍ଷୀର ଦିଆ ପୋଟଳ କୁର୍ମା। ପ୍ରଥମେ ମୁଁ ପୋଟଳ ଗୁଡ଼ିକୁ ଭଲ ଭାବେ ଧୋଇ ଏଇଭଳି ଭାବେ କାଟି ନେଲି। ଦେଖନ୍ତୁ, ପୋଟଳରୁ ଭଲ ଭାବେ ଚୋପା ଛଡ଼େଇ ମୁଁ ତାକୁ ଆଗ ପଛକୁ ଏଇଭଳି ଭାବେ କାଟିଲି। ଆପଣ ଏମିତି କାଟିକି ଦେଖନ୍ତୁ। ଏମିତି କାଟିବା ଦ୍ୱାରା କ'ଣ, ଆମର ପୋଟଳ ଭିତରକୁ ଭଲ ଭାବେ ତେଲ ମସଲା ଯାଏ ଆଉ ପୋଟଳରେ ଥିବା ପାଣି ଅଂଶ ରହେ ନାହିଁ, ପୋଟଳଟି ସ୍ୱାଦ ଲାଗେ। ଆମେ ଏଇଭଳି ଭାବେ ସବୁ ପୋଟଳ କାଟି ନେବା। ତାପରେ ଆମେ କଢ଼େଇ ବସେଇ ସେଥିରେ ରିଫାଇନ୍ ତେଲ ଦେଇଦେବା। ରିଫାଇନ୍ ତେଲ ଗରମ ହେଇଗଲେ ସେଥିରେ 1 ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ପୋଟଳ ସବୁକୁ ଆମେ ଭାଜି ନେବା। ପୋଟଳ ଗୁଡ଼ିକ ଭାଜି ହେଲା ଭିତରେ ଆମେ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ନେଇଛି 2ଟି ପିଆଜ, 1 ରସୁଣ ଆଉ ହାଫ୍ ଇଞ୍ଚ ଅଦା ଆଉ ଧଣିଆ 1 ଚାମଚ, ଜିରା 1 ଚାମଚ, 25 ଗ୍ରାମ ଦେଶୀ ଚିନାବାଦାମ, 25 ଗ୍ରାମ ନଡ଼ିଆ ଖଣ୍ଡ ଆଉ ଶୁଖିଲା ଲଙ୍କା, ବାସ୍ ଏତିକି, ଆଉ କ୍ଷୀର 150 ଗ୍ରାମ। ଏବେ ଆମେ ପୋଟଳ ଭାଜି ହେଇଗଲା, ପୋଟଳକୁ କାଢ଼ି ନେବା। ତାପରେ ଆମେ ତେଲରେ ପକାଇ ନେବା କାଟି ରଖିଥିବା ପିଆଜ ଆଉ ଯେତିକି ମସଲା ରହିଲା ଆମର, ତାକୁ ଏକାଠି ମୁଁ ଯେଉଁ ଯେଉଁ ମସଲା କହିଲି ଆପଣ ସେତିକି ପରିମାଣର ନେଇ ତାକୁ ଏକାଠି ବାଟି ନେବେ, ଅଲଗା କିଛି କରିବେନି। ସବୁ ଏକାଠି ଆମେ ବାଟି ନେବା, ଯେଉଁଠି ଚିନାବାଦାମ, ନଡ଼ିଆ, ଜିରା, ଧଣିଆ, ଡାଲଚିନି, ଗୁଜୁରାତି, ତେଜପତ୍ର, ଶୁଖିଲା ଲଙ୍କା, ଅଦା, ରସୁଣ, ବାସ୍ ଆକୁ ଆମେ ଏକାଠି ବାଟି ନେବା। ଆଉ କିଛି ମସଲା ବ୍ୟବହାର କରିବାନି, ଟମାଟୋ ବି ଏଥିରେ ବ୍ୟବହାର କରିବାନି। ଅଳ୍ପ ପାଣି ଦେଇକି ଆମେ ମସଲାକୁ କଷି ନେବା। ମସଲା କଷିଲା ବେଳେ ଆମେ ଲୁଣ ହଳଦୀ ଦେଇଦେବା ତରକାରୀର ସ୍ୱାଦ ଅନୁସାରେ। ତାପରେ ଆମେ ହାଲକା ହାଲକା ପାଣି ଦେଇ ମସଲାକୁ କଷିବା। ଏବେ ମସଲା ଗୁଡ଼ିକ କଷି ହେଇଗଲାଣି। ଆମେ ଗ୍ୟାସ୍କୁ ସିମ୍ କରି ସେହି ମସଲାରେ 150 ଏମ୍ ଏଲ୍ କ୍ଷୀର ଦେଇଦେବା। ଆପଣ ଯେମିତିଆ ଯେତେ ପରିମାଣର ପୋଟଳ ନେବେ, ସେଇ ହିସାବରେ ଆପଣ କ୍ଷୀର ୟୁଜ୍ କରିବେ। ମୁଁ 300 ଗ୍ରାମ ପୋଟଳ ନେଇଛି, ସେଥିରେ ମୁଁ 150 ଗ୍ରାମ ଖାଣ୍ଟି ଗାଈ କ୍ଷୀର ବର୍ତ୍ତମାନ ମୁଁ ଦେଇଦେଲି। କ୍ଷୀର ଚୁଲାଟା ଗ୍ୟାସ୍ଟା ପୁରା ସିମ୍ କରି କଲେ ଆମର କ୍ଷୀରଟା ଛିଣ୍ଡିବନି। ଦେଖନ୍ତୁ, ଆମର କ୍ଷୀର ଆଉ ମସଲା ବଢ଼ିଆ ଭାବେ ମିଶିଗଲାଣି। ସେଥିରେ ଅଳ୍ପ ଟିକେ ଚିନି ଦେଇଦେବା। ତାପରେ ଆମେ ପୋଟଳ ପକାଇକି ଧନିଆ ପତ୍ର ଦେଇଦେବା। ଏଥର ପ୍ରସ୍ତୁତ ହେଇଗଲା ପୋଟଳ କୁର୍ମା।